बालेश्वर जिला सोर थाना मणिपुर ग्राम रे थिबा मधुबन नोडल विद्यालय सप्तम श्रेणी में पढ़ुवा जड़े छात्र गत 21 तारीख दिन स्कूल परिसर रे थिबा नड़िया गछरु नड़िया बिछायुवा बेले नड़ियाटी छात्रंकर छाती रे पड़िवारु छात्र जनक असुस्थ होई पड़िथिले परे तांको परिवार लोके डाक्तरखानारु औषध आणिबा परे से सुस्थ होइथिले किंतु गत 24 तारीख दिन छात्र जनक पुणी असुस्थ होई पड़िवारु तांकु सोर गोष्ठी स्वास्थ्य केन्द्र रे भर्ती करा जायथिला किंतु सेठारे छात्र जनकर मृत्यु घटीथिला। एही घटना को नहीं छात्रंकर बापा जदुनाथ बेहरा सोर थाना रे स्कूल रो शिक्षक उत्पल लोचन महापात्रंक विरुद्ध रे एतला देथिले। सोर पुलिस एने एक मोकदमा रुजू करथिबा बेले मंगलवार पूर्वान्न रे क्षतिपूरण दाबी एवं शिक्षकंकु बहिष्कार दाबी रे स्थानीय लोक एवं अभिभावक माने स्कूल रे ताला पकाई देथिले। एहा सह सेमाने शिक्षक मानंकु अटक रखिबा सह रास्ता उपरे टायर जाळी दीर्घ समय पर्यंत धारणा रे बसिथिले एपरिकि मणिपुर बजार मध्य बंद थिबा जणा पडिछि। घटनास्थल रे सोर आईआईसी एवं सोर ब्लॉक रो एबीओ पहुंची आंदोलनकारी को बुझासुझा करथिले हेले आंदोलनकारी माने निज दाबी रे अटल रहिथिले। छुट्टी बजे खाई ଖସିଲା
ଆଉ ମୋ ଛୁଆ ତ ଚାଲିଗଲା, ମୁଁ କିଛି ପାଇମିନି, ମୋ ଛୁଆକୁ ଆଉ ପାଇମିନି। ମୁଁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦରକାର। ମୋ ଛୁଆ ତ ଆଉ ପାଇମିନି, ମୋ ଛୁଆ ଦରକାର ନାହିଁ, ମୋତେ ନ୍ୟାୟ ଦରକାର। ମୁଁ ଯେଇଟିକି ଲୁଗା କାନି ପତେଇକି ମୁଁ ଯିବା ବେଳକୁ ପାଖ ଲୋକ ମୋ ନ୍ୟାୟ ମାଗିଦେ, ମୋ ନ୍ୟାୟ ଦରକାର, ମୋର ନ୍ୟାୟ। ମୋ ଛୁଆ ତ ଚାଲିଗଲା ସ୍କୁଲରେ, ମୁଁ ନ୍ୟାୟ କରିମି ଆଜି ନା? ନ୍ୟାୟ କ'ଣ ନାହିଁ କରିବୁ, ଛୁଆ ତ ଚାଲିଗଲା ଆଉ ପାଇବୁନି। ତୋର କେତେ ପଇସା ଦରକାର? ମୋତେ ପଇସା ଯାଚୁଛନି, ପଇସାର ବଡ଼ କଥା। ମୋ ଛୁଆ ଦେଇପାରିବେ? ମୋ ଛୁଆ ଦେଇପାରିବେନି, ମୋତେ ନ୍ୟାୟ ଯାଚ, ମୁଁ ନ୍ୟାୟ ଦରକାର, ମୁଁ ନ୍ୟାୟ ମାଗୁଛି। ମୋ ଛୁଆ ଆଜି ଚାଲିଗଲା, ଆଉ କାହା ଛୁଆ ଯଦି ସ୍କୁଲରେ ଚାଲିଯିବ, ତାହେଲେ ସାର୍ମାନେ ଏର ଧମକ ଦେଇକି ପଇସା ଦେଇକି ତାଙ୍କ ଛୁଆଙ୍କୁ ବନ୍ଦ କରିଦେବେ, ତାହେଲେ ଗାର୍ଡିଆନ ମାନଙ୍କୁ ତୋର କେହି କହିବେନି? ଆଜି ମୋ ଛୁଆ ଚାଲିଲା, ଆଜି କାଲି ତା ଛୁଆ ଚାଲିଯିବ, ତାହେଲେ ମାଷ୍ଟର କ'ଣ କରୁଥିଲେ? ଡାବ ପିଛାଇ ଛୁଆ ଖାଇକି ପଡ଼ିଗଲେ, ମୋ ଛୁଆ ଗୋଟେ ଛୁଆ ମରିଗଲା, ତାହେଲେ ସାର୍ କ'ଣ କରୁଥିଲେ? ସାର୍ଙ୍କୁ ଏ ସ୍କୁଲର ସମସ୍ତଙ୍କୁ କଢ଼ାଯିବ, ମୋ ଛୁଆର ନ୍ୟାୟ ଦରକାର, ମୋ ଛୁଆର ନ୍ୟାୟ ପାଇମି, ତାପରେ ଯାଇକି ମୋ ଛୁଆ ଶାନ୍ତିରେ ରହିବ, ମୁଁ ଶାନ୍ତିରେ ରହିବି। ଧାରଣା ଦିଆଯାଇଛି, ସେମାନଙ୍କର ତ ଅନେକ ଦାବି ଥିଲା, ସେଇ ଦାବି ଭିତରୁ ଆମେ ଜଣେ ଟିଚରଙ୍କର ତାଙ୍କୁ ଟ୍ରାନ୍ସଫର୍ କରିଦେଇଛେ, ଆଉ ଚାରିଜଣ ଟିଚରଙ୍କୁ ସୌକଜ ମାଗିଛେ। ତାପରେ ପରେ ତଦନ୍ତ ହେଲା ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ସାର୍ ଅଭିଯୋଗ ହେଇଥିଲା ଆପଣଙ୍କ ପାଖରେ? ଅଭିଯୋଗ ହେଇଥିଲା ସେ ଟିଚରକୁ ଟ୍ରାନ୍ସଫର୍ କରାଯାଉ, ଅନ୍ୟ ଚାରିଜଣ ଟିଚରକୁ ମଧ୍ୟ ତା ସହିତ ଟ୍ରାନ୍ସଫର୍ କରାଯାଉ, ଏବଂ ତାର କ୍ଷତିପୂରଣ ବାବଦରେ ସେ ଲୋକ କିଛି ଟଙ୍କା ଦେଉ। କ୍ଷତିପୂରଣ ବାବଦରେ ତ ଆମେ କିଛି କହିପାରିବା ନାହିଁ, କ୍ଷତିପୂରଣ ବାବଦରେ ଆମେ ରେଡ଼କ୍ରସ୍କୁ ଏ ବିଷୟରେ ଜଣାଇବା, ତା ସେଇ ସଂସ୍ଥା ଅନୁସାରେ ଯାହା ତାଙ୍କୁ ପ୍ରାପ୍ୟ ମିଳିବା କଥା ମିଳିବ। ଆଉ ଆପଣଙ୍କର କ୍ଷତିପୂରଣ ବାବଦରେ ଆମେ ତ କିଛି କହିପାରିବା ନାହିଁ, କିନ୍ତୁ ଆମ ପରିସର ଭିତରେ ଯାହା ଅଛି ଆମେ ସେୟା କରିଦେଇଛୁ ଏବଂ ଲୋକମାନଙ୍କୁ ବୁଝେଇଛୁ। ଅଭିଯୋଗ ମାନେ କେଉଁ କାରଣ ନେଇ ହେଇଥିଲା, କ'ଣ ହେଇଥିଲା? ସେ ପିଲାର ମୃତ୍ୟୁ ହେଇଛି ନଡ଼ିଆ ବିଛଉଥିବା ସମୟରେ, ପିଲା ଛାତିରେ କ'ଣ ନଡ଼ିଆ ପଡ଼ିଲା, ନଡ଼ିଆ ପଡ଼ିବା ଫଳରେ ସେ ପିଲାର କିଛି ଦିନ ପରେ, ଦୁଇ ଦିନ ପରେ ତାର ମୃତ୍ୟୁ ହେଇଛି ବୋଲି କହୁଛନ୍ତି। ଆଉ ସେ ବିଷୟରେ ତ ଆଉ ଡିଟେଲ ରିପୋର୍ଟ ମୋ ପାଖରେ ନାହିଁ।